ମୋ ନାଁ ବରଦା ଆଚାର୍ଯ୍ୟ। ମୁଁ ରାଜ୍ୟ କୋଷାଧ୍ୟକ୍ଷ ବସ୍ ମାଲିକ ସଂଘର ଏବଂ ଭୁବନେଶ୍ୱର ସଂଘର ସାଧାରଣ ସମ୍ପାଦକ। ସମସ୍ୟାର ସମାଧାନ ହେଲା ଦେଖନ୍ତୁ, ସରକାରଙ୍କର ସହିତ ଆମେ ବାରମ୍ବାର ବସିଛୁ ଏବଂ ପ୍ରତିବାଦ ବନ୍ଦ ମଧ୍ୟ ଟୋକନ ଷ୍ଟ୍ରାଇକ୍ କରିଥିଲୁ। ସରକାର ପ୍ରତିଶ୍ରୁତି ଦେଲେ, ଆମେ ଯାତ୍ରୀଙ୍କୁ ହଇରାଣ କରିକିରି ସରକାରଙ୍କଠୁ ହକ୍ ନେବା ପାଇଁ ଆମେ ରାଜି ନୁହଁ। ଆମେ ଆମ ନାର୍ଯ୍ୟ ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଥିଲୁ। ମୁଁ ଆପଣଙ୍କୁ ଦୁଃଖର ସହିତ କହିବି, ଯେଉଁଠି ଯେଉଁ ସଭାକୁ ଯେଉଁ ପ୍ରତିଭା ସଭା ଆଜି ଏଠି ବସିଛନ୍ତି ଲୋୟର ପିଏମ୍ଜିରେ ଯେତେ ଲୋକ, ତାଙ୍କୁ ଆମେମାନେ ବୋହିକି ଏଠିକି ଆଣୁ, କିନ୍ତୁ ସରକାର ଆଜି ବସ୍ ମାଲିକଙ୍କୁ ଏଠି ବସେଇଦେବା ପାଇଁ ଯେଉଁ ସୁଯୋଗ ଦେଲେ, ଯେଉଁ କଷ୍ଟରେ ଆମେ ଆଜି ବସିଲୁ, ଲୋକମାନେ ଆମକୁ ଶହ ଶହ ଲୋକ ଦେଖୁଛନ୍ତି, ପଚାରୁଛନ୍ତି ଯେ ବସ୍ ମାଲିକମାନେ କ'ଣ ପାଇଁ ବସିଲେ, କାହିଁକି ବସିଲେ। ଆମର ଲାକ୍ମୀ ବସ୍ ଆଉ ମୋ ବସ୍ର ପ୍ରତିଭା ଦିଏ, ଲାକ୍ମୀ ବସ୍ ଚାଲୁ, ସରକାର ତାକୁ ଆହୁରି ଲୋକମାନଙ୍କୁ ସୁବିଧା ଦିଅନ୍ତୁ, ଏହା ସତ୍ୟ, ଭଲ ଭାବରେ ଚାଲୁ, କିନ୍ତୁ ଆମ ଗାଡ଼ିର ଯେମିତି କ୍ଷତି ନ ହୁଏ। ଆମ ସହିତ ଏ ବ୍ୟବସାୟୀ ଏତେ ଦିନର ବ୍ୟବସାୟୀ, କରୋନା ବେଳେ ଆମେ ପୁରା ଭାଙ୍ଗି ପଡ଼ିଲୁ ଅଢ଼େଇ ବର୍ଷ, ସରକାରଙ୍କର ବିନା ସହାୟତାରେ ଆମେ ଫେରେ ନିଜକୁ ଛିଡ଼ା କଲୁ, ଋଣ କଲୁ। କୌଣସି ବସ୍ ମାଲିକ ଗୋଟେ ଭଲ ଅବସ୍ଥାରେ ନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ଋଣ, କାହାର ସିଭିଲ୍ ଭଲ ନାହିଁ, ପିଲାମାନଙ୍କ ପାଇଁ ଋଣ ଆଣିପାରୁନାହାନ୍ତି, ଝିଅ ବାହାଘର କରିପାରୁନାହାନ୍ତି, ସୁଇସାଇଡ଼ କଲେ। ଆପଣମାନେ ଦେଖିଥିବେ ବ୍ରହ୍ମପୁର ଜଣେ ମାଲିକ ଟ୍ରେନ୍ ଲାଇନ୍ରେ ଛିଡ଼ା ହୋଇଗଲା, ବହୁ ମାଲିକ ମରିଯାଇଛନ୍ତି। ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ, ମୋ ବସ୍ ଚାଲୁ, ଧନ୍ୟବାଦ। ମୋ ବସ୍ ତା'ର ସୀମା ଭିତରେ ରହୁ, ତା'ର ଏଗ୍ରିମେଣ୍ଟ ଭିତରେ ରହୁ, ସେ ଟାଉନ୍ ବସ୍ରେ ଚାଲୁ, ସେ ରୁଟ୍ରେ ନ ଚାଲୁ, ସିଏ ଗୋଟେ ଦିଲ୍ଲୀର ଏଜେନ୍ସି। ସେହିପରି ଲାକ୍ମୀ ଗାଡ଼ି ଜଣେ ରାଜ୍ୟ ବାହାରର ମାଲିକ, ସିଏ ଏଠି ବସ୍ ଦେଇଛି, ଯଦି ତା ବସ୍କୁ ଆଣିକି ସରକାର ପଇସା ଦେଇପାରୁନାହାନ୍ତି, ଆମ ବସ୍କୁ କାହିଁ ନ ନେବେ? ଆମ ବସ୍କୁ ନିଅନ୍ତୁ ଏବଂ ଆମ ବସ୍କୁ ନିୟୋଜିତ କରନ୍ତୁ, ସରକାର ତାକୁ ଯାହା ପଇସା ଦେଉଛନ୍ତି ଆମକୁ ଦିଅନ୍ତୁ, ଆମେ ତାଙ୍କ ସରକାରଙ୍କ ପାଖରେ ଚିରଋଣୀ ରହିବୁ। ଜାଣିବୁ ଯେ ସରକାର ଏ ଯାତ୍ରୀ ସେବାକୁ ଭବିଷ୍ୟତରେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସମସ୍ତ ପ୍ରକାର ସହଯୋଗ ଏବଂ ସହାନୁଭୂତି କରିବୁ। ରାଜ୍ୟର ଇଲେକ୍ସନ୍ ହେଉ, ବିଭିନ୍ନ ପ୍ରକାର ରାଜନୈତିକ ମିଟିଂ, ଆମେ ସବୁଥିରେ ବସ୍ ଦେଇ ଆସୁଛୁ ଏବଂ ଦେବୁ ମଧ୍ୟ, ଆମର ସଂଖ୍ୟା ଅଧିକ। ସେଥିପାଇଁ ସରକାରଙ୍କ ପାଖରେ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଏହାକୁ ନିଜେ ବିଚାର କରନ୍ତୁ, କମିଟି ଗଠନ କରନ୍ତୁ, ଆମ ମନ ସହିତ ଆଲୋଚନା କରି ଏହାକୁ ସୁବିଚାର କରନ୍ତୁ, ଯେମିତି ଆଗାମୀ ଦିନରେ ବସ୍ ବ୍ୟବସାୟୀ ବ୍ୟାହତ ନ ଘଟୁ, ଠିକ୍ ଭାବରେ ଚାଲୁ ଏବଂ ଲୋକମାନେ ବସ୍ ସେବା ପାଇପାରନ୍ତୁ। ବସ୍ ଚାଲିଛି, ବସ୍ ଆମର ବନ୍ଦ ନାହିଁ। ତ ଏବେ ବି ଚଲାନ୍ତୁ ନା କାହିଁକି, ଆମେ ତ 1 ତାରିଖରୁ ଯଦି ସରକାର ସେହି ପ୍ରତିଶ୍ରୁତି ଦେବେ ଯେ ଆମେ ଆଉ 5,000 ବସ୍ ଆଣିବୁ, ଆମେ ସମୂହ ଅଫରୋଡ଼ କରିଦେବୁ। ସରକାର ଯଦି ଆମକୁ କହିବେ ଯେ ଆମେ ବସ୍ ଆଣୁଛୁ, ଆମେ ତ 1 ତାରିଖ ଦିନ ସମୂହ ଗାଡ଼ି ରଖିଦେବୁ, କାହିଁ ଏ ବ୍ୟବସାୟରେ ବସିବୁ? ସମସ୍ତ ବସ୍କୁ ଏଠି ଆମେ ଅଛୁ, ଯେଉଁ ଆଜି ଛିଡ଼ା ହେଇଛୁ, ଏ ରାସ୍ତାରେ ଟୋଟାଲ ବସ୍ ଆମେ ରଖିଦେବୁ, ବସ୍ ସରକାରଙ୍କ ପାଖରେ ଅର୍ପଣ କରିଦେବୁ। ଗ୍ରହଣ କରୁଛନ୍ତି କାହିଁକି ନା, ମୋ ବସ୍ର ଏଗ୍ରିମେଣ୍ଟ ହେଉଛି, ଆପଣ ତା'ର ଫୁଲ୍ ଫର୍ମଟା ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଆପଣମାନଙ୍କର ସେ ହେଉଛି ଟାଉନ୍ ବିଷୟରେ ଚାଲିବାକୁ ଆସିଥିଲା। ସେ ବସ୍ ଆଜିକି କୋଣାର୍କ ଯାଉଛି, ନିଆଳି ଯିବ, କାକଟପୁର ଯିବ, ସିଆଡ଼େ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ରାଉରକେଲାରୁ ଝାରସୁଗୁଡ଼ା ଚାଲିବ, ଏହା କେଉଁ ନିୟମ ଭିତରେ ଆସିଲା? ଯିଏ ନେରୁମ୍ ଚାଲୁଥିଲା ଆଜି କାହିଁ ଚାଲିପାରୁନି? ସେ ବସ୍ ଗଲା କୁଆଡ଼େ? ଖତ ଖାଉଛି ନୂଆ ବସ୍, କିଛି ଗାଡ଼ି ରେଜିଷ୍ଟ୍ରେସନ୍ ହେଇନି, ଖତ ଖାଉଛି। କେଉଁ ସ୍କିମ୍ ସରକାର କରିଛନ୍ତି ଲୋକଙ୍କ ପାଇଁ ଟ୍ରାନ୍ସପୋର୍ଟ ଉପରେ? ଆଜି ପର୍ଯ୍ୟନ୍ତ ପ୍ରାଇଭେଟ ସଂସ୍ଥାକୁ ଛାଡ଼ିଦେଲେ, ବଞ୍ଚିକି ଅଛି କିଏ କାହାକୁ କୁହନ୍ତୁ, ନା କୁହନ୍ତୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏ ବସ୍ ସେବାକୁ କିପରି ଭାବରେ ସୁପରିଚାଳନା କରାଯାଇପାରିବ, କିପରି ଭଲ ଭାବରେ ଚାଲିପାରିବ, ଆମକୁ ସହାୟତା କରନ୍ତୁ, ଆହୁରି ଆମେ ସୁନ୍ଦର ସେବା ଜନସାଧାରଣଙ୍କୁ ଓଡ଼ିଶାର ଦେଇପାରିବୁ। ଦର ଧାର୍ଯ୍ୟ ତ ସରକାରଙ୍କ ପାଖରେ, ସରକାର ଏବେ 3 ପ୍ରକାର ଦର ଧାର୍ଯ୍ୟ କରିଛନ୍ତି, ଆମ ପାଇଁ ଗୋଟେ ରେଟ୍, ମୋ ବସ୍ର ଅର୍ବାନ କରିଛି ଗୋଟେ ରେଟ୍, ଏବଂ ଲାକ୍ମୀର ଗୋଟେ ରେଟ୍। ଓଡ଼ିଶାର ଜନସାଧାରଣ ସମସ୍ତେ ସମାନ, ସେ 3 ପ୍ରକାର ରେଟ୍ରେ କେମିତି ଯିବେ? ଯଦି ଲାକ୍ମୀ ବସ୍ ମୋ ଗାଡ଼ି ପଛରେ ଯିବ, ସେ ମୋ ଠାରୁ କମ୍ ପଇସା ନେବ ଏବଂ ମୁଁ ତାଙ୍କଠାରୁ ବେଶୀ ପଇସା ନେବି, ମୋ ଗାଡ଼ିରେ କୌଣସି ଲୋକ ବସିବେନି। ଏବଂ ସରକାର ଚିନ୍ତା କରିବା ଦରକାର, ସେ ବସ୍ରେ 40 ଜଣ ବସିଥିବେ ଏବଂ ମୋ ଗାଡ଼ିରେ ଯେଉଁ 50-60 ଜଣ ବସିଥିବେ, ସିଏ କ'ଣ ଏ ସରକାରଙ୍କର ଲୋକ ନୁହଁ? ସେମାନେ କ'ଣ ଭୋଟର ନୁହନ୍ତି?
ଏଭଳି ତାରତମ୍ୟ କ'ଣ ପାଇଁ? ତ ତାକୁ ବିଚାର କରାଯାଉ ଏବଂ ଆମକୁ ତାର ଫଳ ଦିଆଯାଉ ଏବଂ ଆମ ବସ୍ କିପରି ଭାବରେ ଚାଲିପାରିବ ତାର ଏହି ପ୍ରତିବାଦ ସଭା ଆପରେ ଅନ୍ୟ ପ୍ରକାର ଘରୋଇ ବସ୍ ମାଲିକ ସଂଘ ପଦକ୍ଷେପ ନେବ। ଏଥିପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଯେତେ ବିଧାୟକମାନେ ଏଠି ବସିଛନ୍ତି ଆସେମ୍ବଲି ଭିତରେ, ଟିକେ କାନ ଖୋଲନ୍ତୁ, ନିଜ ବୁଦ୍ଧିକୁ ପ୍ରକଟ କରନ୍ତୁ ଏବଂ ଏ ସେବା କେମିତି ଆଗାମୀ ଦିନରେ ଚାଲିପାରିବ ତାର ଭବିଷ୍ୟତ ନିର୍ଣ୍ଣୟ କରନ୍ତୁ।